ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସ୍ପଷ୍ଟ ଭାବରେ ସମର୍ଥନ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ। ମାୟାବତୀ ପ୍ରଧାନମନ୍ତ୍ରୀ ହେଲେ ସେ ଖୁସି ହେବେ ବୋଲି ଅଖିଳେଶ କହିଛନ୍ତି। ଆଉ ସେ ଯଦି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୁଅନ୍ତି ତାହେଲେ ମାୟାବତୀ ବି ଖୁସି ହେବେ ବୋଲି ଅଖିଳେଶ ଏକ ଖବରକାଗଜକୁ ସାକ୍ଷାତକାର ଦେଇ କହିଛନ୍ତି। ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ହେଲା ପରେ ପ୍ରଥମ ଥର ପାଇଁ ଅଖିଳେଶ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଖୋଲାଖୋଲି ସମର୍ଥନ କରିଛନ୍ତି। ଏଣେ ଆଜି ଆଜମଗଡ଼ରେ ଆୟୋଜିତ ରାଲିରେ ମାୟାବତୀ ଏକ ବଡ଼ ଘୋଷଣା କରିଛନ୍ତି। 2019 ପରେ ମଧ୍ୟ ଏସ୍ପି ବିଏସ୍ପି ମେଣ୍ଟ ଜାରି ରହିବ ବୋଲି ମାୟାବତୀ ଘୋଷଣା କରିଛନ୍ତି। 2022 ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳ ଏକାଠି ଲଢ଼ିବେ। ବିଜେପିର ଅଚ୍ଛେଦିନ ଚାଲିଯାଇଛି, ଦେଶରେ ସାମାଜିକ ପରିବର୍ତ୍ତନ ହେବା ଚାଲିଛି ବୋଲି କହିଛନ୍ତି ବିଏସ୍ପି ସୁପ୍ରିମୋ। केंद्र की सत्ता में आपको उखाड़ फेंकने के लिए ही नहीं, अकेले उखाड़ फेंकने के लिए ही नहीं बनाया, आपको तो उखाड़ के फेंकेंगे ही केंद्र में। लेकिन ये गठबंधन जब तक शांत से नहीं बैठेगा, चुप नहीं बैठेगा, जब तक नरेंद्र मोदी के साथ साथ उनके जो चेले हैं योगी को भी उत्तर प्रदेश में